କାଗଜ କାଗଜ ତ ଆଣୁଥିବ ଗୋଟେ କୋଉ ପତ୍ର କାଗଜ ଯୋଉ ତିଆରି ହଉଛି ଗୋଟେ ଥିଲା ନା ପଚାରିବ କୋଉ ଅଛି ହଁ ସେ ବାହାରୁଛି ପେପରରେ ଏଇଟା ବାଘ ମୁକ୍ତା ଶାମୁକା 50 କୋଟି ବର୍ଷ ପୁରାତନ ଆର ସାମୁଦ୍ରିକ ଅଛି ସିଂହ ଚମଡ଼ାରେ ଭାଇକି ବି ଲାଟିନ୍ ଲାଗିଲେ କି କଥା ଆସୁଛି ନା ବ୍ୟାଙ୍କରେ ଗୋଟେ ରହୁଛି ପୋଷ୍ଟ ଅଫିସରେ 100 ଟଙ୍କା ହେଲାଣି ଆମେ ଯୋଉ ରହୁଥିଲେ